ଦେଖନ୍ତୁ ଯେ ମିଛ ସରକାର ସବୁ କଥାରେ ମିଛ ଆଜିକାଲି ଡାହା ମିଛ ଯେଉଁଟା କହନ୍ତି ସେଇଟା ହିଁ ଏ ସରକାର ଚାଲିଛି ଆମର ଯେଉଁ ପ୍ରିୟ ଭାଇ ଅଛନ୍ତି ସେ ସମସ୍ତଙ୍କର ପ୍ରିୟ ଭାଇ ଯେଉଁଠି ଥାନ୍ତି ମ୍ୟାଡ଼ାମ ଆମର ଯେଉଁଠି ଥାନ୍ତି ଅପରାଜିତା ମ୍ୟାଡ଼ାମ ସେ ସାଇଲେଣ୍ଟଲି ଆମମାନଙ୍କ ଲାଇଫଟାକୁ ସପୋର୍ଟ କରୁଛନ୍ତି ଜୁନ 10 ତାରିଖ ଦିନ ଆମେ ଏବେ ସରକାର କରିବାକୁ ଯାଉଛୁ ଦେଖନ୍ତୁ ଇଏ ହେଉଛି ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନର ବାତାବରଣ ମୋଦିଜୀ ଆସୁଛନ୍ତି ନାଡ୍ଡାଜୀ ଆସୁଛନ୍ତି ଶାହାଜୀ ଆସୁଛନ୍ତି ହେମାମାଳିନୀ ଆସୁଛନ୍ତି ଖୋଦ ଓଡ଼ିଶାରେ ଆମର ଭୁବନେଶ୍ୱରରେ ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଗାମୀ ଦିନରେ ଲକ୍ଷାଧିକ ଭୋଟରେ ବିଜୟୀ ହେଉଛନ୍ତି ଏବଂ ଉତ୍ତରରୁ ପ୍ରିୟଦର୍ଶୀ ବାବୁ ନିଶ୍ଚିତ ଭାବରେ ବିଧାୟକ ଭାବରେ ନିର୍ବାଚିତ ହେଉଛନ୍ତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେବା ପାଇଁ ଯାଉଛି ଦେଖନ୍ତୁ ଏ ଯେଉଁ ମିଛ ସରକାର ସବୁ କଥାରେ ମିଛ ଆଜିକାଲି ଡାହା ମିଛ ଯେଉଁଟା କହନ୍ତି ସେଇଟା ହିଁ ଏ ସରକାର ଚାଲିଛି ତେଣୁ ଡାହା ମିଛ ସରକାରକୁ ଚେଞ୍ଜ କରିବା ଦରକାର ନିହାତି ଏଇଟା ହିଁ ଲୋକମାନେ ପ୍ରତିଶ୍ରୁତି ତେଣୁ ଏ ପ୍ରତିଶ୍ରୁତି ବଳରେ ହିଁ ଲୋକଙ୍କୁ ଯେଉଁଟାକି ଏ ଖରା ହିଁ ତାକୁ କାଟୁନାହିଁ ଆଜି ଲୋକମାନେ ଦୃଢ଼ ପ୍ରତିଶ୍ରୁତି ନେଇଛନ୍ତି ମିଛ ସରକାର ମିଛ ସବୁ କଥା କିଛି ବି ମାନେ ଜିନିଷ ତାଙ୍କର ସତ ହିଁ ନାହିଁ ଜମିପଟା ମିଛ ସ୍ୱାସ୍ଥ୍ୟ ସେବା ମିଛ ସେ ଚାଉଳ ଦେବା ମିଛ କିଛି ମିଛ ହିଁ ମିଛ ତେଣୁ ମିଛକୁ ହଟେଇବା ପାଇଁ ଆଜି ଏ ଲୋକମାନଙ୍କ ପ୍ରତିଜ୍ଞା ଆଜ୍ଞା ଦେଖନ୍ତୁ ଲୋକମାନଙ୍କ ଭିତରେ ଏଇଟା ଭ୍ରାନ୍ତ ଧାରଣା ତିଆରି କରାଯାଉଛି ମ୍ୟାଡ଼ାମ ହିଁ ପ୍ରତ୍ୟେକ ସମୟରେ କହିଛନ୍ତି ଯେ ସରକାରଙ୍କ ନୀତି ନିର୍ଦ୍ଧାରଣ ଯେଉଁଟା ଅଛି ପ୍ରତ୍ୟେକ ନୀତି ସହିତ ହିଁ ଆମେ କାର୍ଯ୍ୟକୁ ଆଗେଇ ନେବା ଦରକାର ସେ କେତେବେଳେ ବି ବିରୋଧ କରିନାହାନ୍ତି ସେ କେବଳ ସବୁବେଳେ ମ୍ୟାଡ଼ାମ ଚାହାନ୍ତି ଯେ ଆମେ ନୀତିର ସପକ୍ଷରେ ଯିବା ଆମେମାନେ ବିକାଶ କରିବା କିନ୍ତୁ ନୀତିକୁ ହିଁ ମାନିବା ନୀତି ନୀତି ସହିତ ହିଁ ଆମେ ଆଗକୁ ବଢ଼ିବା ହେମାମାଳିନୀ ଆସିଥିଲେ ଲୋକମାନେ ସେମାନଙ୍କୁ ହେମାମାଳିନୀଙ୍କୁ ଜଣେ ନାମୀ ଫିଲ୍ମ ଅଭିନେତ୍ରୀ ହିସାବରେ ଜାଣନ୍ତି ସେ ହେଉଛନ୍ତି ମଥୁରାର ସାଂସଦ ବି ଅଛନ୍ତି ସେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଆଉ ତାଙ୍କୁ ସମସ୍ତେ ଏଠି ସମସ୍ତେ ଶୁଣିଲେ ସେ ଗୋଟିଏ କଥା କହିଲେ ଯେ ଆମେ ନରେନ୍ଦ୍ର ମୋଦିଙ୍କୁ କେମିତି ଜିତେଇବା ଆମର ଅପରାଜିତା ମ୍ୟାଡ଼ାମଙ୍କୁ ଏଠାରେ ଜିତେଇବା ଆଉ ପ୍ରିୟଦର୍ଶୀ ଭାଇଙ୍କୁ ମଧ୍ୟ ଜିତେଇବା ନିଶ୍ଚିନ୍ତ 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 ବହୁତ ବହୁତ ମାତ୍ରାରେ ପ୍ରଭାବ ପକାଇବ କାରଣ ସଂସା ମାନେ ଆମର ଯେଉଁ ପ୍ରିୟ ଭାଇ ଅଛନ୍ତି ସେ ସମସ୍ତଙ୍କର ପ୍ରିୟ ସେ ସମସ୍ତଙ୍କର ପ୍ରତିଟି ଅସୁବିଧାରେ ସେ ଯାଇକି ଛିଡ଼ା ହୁଅନ୍ତି ଗୋଟିଏ ଫୋନ୍ ମାତ୍ରକେ ସେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଛିଡ଼ା ହୁଅନ୍ତି ଯଦି ବି ନ ଯାଇପାରନ୍ତି ସେ କାହାକୁ ବି ପଠାଇ ସେମାନଙ୍କର ସୁବିଧା ଅସୁବିଧା ବୁଝନ୍ତି ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ଥିବ ତାକୁ ସଲ୍ଭ କରନ୍ତି ମୁଁ ନୀଳାଦ୍ରୀ ବିହାର ଚନ୍ଦ୍ରଶେଖରପୁରରେ ଆରିୟନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ ବି ଏବେ କହିଲେ ଆମ ପ୍ରିୟ ଭାଇଙ୍କ ବିଷୟରେ ସେ ପ୍ରକୃତରେ ସମସ୍ତଙ୍କର ପ୍ରିୟ ଭବିଷ୍ୟତ କେହି ଜାଣିନାହାନ୍ତି କିନ୍ତୁ ସବୁବେଳେ ଟ୍ରାଏ ଫର୍ ବେଷ୍ଟ ଭଗବାନଙ୍କୁ ବି କେହି କେବେ ଦେଖିନାହାନ୍ତି ଗୋଟେ ମଦର ରୁମ୍ରେ ତା ବେବି ଥାଏ ନା ସେ ତା ମାଆକୁ ଦେଖେ ନା ତା ଟଚ୍ କରେ ବଟ୍ ସାଇଲେଣ୍ଟଲି ସପୋର୍ଟ ଇଜ୍ ଲାଇଫ୍ ତ ମଦର ଭାଇ ଯେଉଁଠି ଥାନ୍ତି ମ୍ୟାଡ଼ାମ ଆମର ଯେଉଁଠି ଥାନ୍ତି ଅପରାଜିତା ମ୍ୟାଡ଼ାମ ସେ ସାଇଲେଣ୍ଟଲି ଆମମାନଙ୍କ ଲାଇଫ୍ଟାକୁ ସପୋର୍ଟ କରୁଛନ୍ତି ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ହେବ ଆମେ ସମସ୍ତେ ଭାଇଙ୍କର ଆଉ ମ୍ୟାଡ଼ାମଙ୍କ ପଛରେ ଆଉ ଆମେ ଚାହିଁବୁ ଯେ ସାଧାରଣତଃ ଜନତାଙ୍କୁ ନେଇକରି ଏ ଦେଶ ଏ ଜାତି ଏ ସଂଗଠନ ଯଦି ଆମେ ସମସ୍ତେ ଏକଜୁଟ୍ ହେବୁ ଏ ଦେଶ ଏ ଜାତି ବିଜୟର ଲେଲିହାନ୍ ଟିକା ପିନ୍ଧିବାକୁ ପଛାଉନି ଥ୍ୟାଙ୍କ ୟୁ ଥ୍ୟାଙ୍କସ୍ ଅଲଟ୍ ଜୟ ଶ୍ରୀରାମ ମୁଁ ସେ ସରକାରକୁ ଆଉ ବଦନାମ କରିବିନି କି କିଛି କହିବାର ନାହିଁ ମୋର ଶାସକ ଦଳରେ କିଛି ତାଙ୍କୁ କହିବାର ନାହିଁ 25 ବର୍ଷ ଶାସନ କରିକି ଲୋକ ଜନତା ଏବେ ଜାଣିସାରିଲେଣି ବର୍ତ୍ତମାନ ଆମର ଏବେ ଡବଲ ଇଞ୍ଜିନ୍ ସରକାର ହେବାକୁ ଆସୁଛି ଜୁନ 10 ତାରିଖ ଦିନ ଆମେ ଏବେ ସରକାର କରିବାକୁ ଯାଉଛୁ ନାଇଁ ମୋଦିଙ୍କର 10 ବର୍ଷ ଭିତରେ ସେ ଯାହା ଭାରତବର୍ଷରେ କାର୍ଯ୍ୟକଳାପ କରିଛନ୍ତି ତାକୁ ଲୋକ ଜାଣିସାରିଲେଣି ଜନସାଧାରଣ ତାକୁ ଜାଣିସାରିଲେଣି ଅଙ୍ଗେ ଲିଭେଇ ସାରିଲେଣି ଆଉ ସିଏ ମାନେ ମୋଦିଙ୍କ ଉପରେ ବିଶ୍ୱାସ କରିସାରିଲେଣି ଯେ ସିଏ ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶାରେ ହେଉଛି ବିଜେପି ସରକାର ଯଦି ହେଉଛି ଆମର ଯେଉଁ ଓଡ଼ିଶା ରାଜ୍ୟଟା ଭଲ ଚାଲିବ ଯେମିତି ଭାରତ ଆମର ଏବେ ୱାର୍ଲଡ଼ରେ ନମ୍ବର ୱାନ୍ ହେବାକୁ ଯାଉଛି ବା ହେଉଛି ବିଶ୍ୱଗୁରୁ ବି ହେବାକୁ ଯାଉଛି ଯେତେ ବଡ଼ ବଡ଼ କାମ 50 ବର୍ଷ ଭିତରେ 70 ବର୍ଷ ଭିତରେ ହେଇନଥିଲା ତାହା ମୋଦି ସରକାର କରିକି ଦେଖାଇଦେଲେ ତ ସେଥିପାଇଁ ଲୋକଙ୍କର ବିଶ୍ୱାସ ମୋଦି ସରକାରଙ୍କ ଉପରେ ହେଇଗଲା ଯେ ଯଦି ଓଡ଼ିଶାରେ ବିଜେପି ଆସୁଛି ତାହେଲେ ଆମ ଓଡ଼ିଶା ରାଜ୍ୟ ଭଲରେ ଚାଲିବ ତାଙ୍କ ଯୋଜନାଟା ଯୋଜନାରେ ହିଁ ରହିଯାଉଛି
ଲୋକଙ୍କ ପାଖରେ ଆସିକି ପହଞ୍ଚି ପାରୁନି। ମତେ ତ କାଲି ଏବେ ଜଣେ ଆସିକି ମୋର ଅଛି ପାର୍ଲର ସେଇଠି କହୁଥିଲେ ଯେ ଆମକୁ ଗ୍ୟାସ୍ ମିଳୁନି, ମୋ ନାଁରେ ଘର ଆସିଛି, ଘର ବି ଆମକୁ ମିଳୁନି, ଆଉ ଏଇ ଯେଉଁ କ'ଣ BMC ତାକୁ ଅଟକେଇକି ରଖିଛନ୍ତି। ତ ମୁଁ କହିଲି କିଛି ନାହିଁ, ସେ ବି ମାନେ ଡବଲ ଇଞ୍ଜିନ୍ ସରକାର ହେଇସାରୁ BJP ସରକାର ଆମ ହାତରେ ତ ଆମେ କିଛି ଏବେ ତ କରିପାରୁନୁ ନା, ସରକାର ଆସିଲେ ତ ଯାହା କିଛି ଆମ ସରକାରକୁ ଧରିକି ଆମେ କାମ କରିବୁ ନା। ତ ସେସବୁ ଡବଲ ଇଞ୍ଜିନ୍ ସରକାର ହେଇସାରିଲା ପରେ ତ ସେସବୁ ଜିନିଷ ଗୁଡ଼ାକ ହେଇପାରିବ। ସେ ଯୋଜନା ଯୋଜନାରେ ରହିଯାଉଛି, କିଛି ମା ମାନଙ୍କ ପାଖରେ ପହଞ୍ଚି ପାରୁନି। ସେ ଖାଲି ସରକାର ଆସିବ କହିକି ଏବେ ବିଜୁଳି କମ କି ମାନେ ଇଲେକ୍ସନ୍ ଟାଇମ୍ ଆସିଲା ତାଙ୍କର ସବୁ ମନେ ପଡ଼ୁଛି, ଆଉ କିଛି ପହଞ୍ଚି ପାରୁନି। ଦେଖନ୍ତୁ ଆପଣ ଯେଉଁ ଜନସାଧାରଣଙ୍କ ଦୃଶ୍ୟ।